ମହାଶିବରାତ୍ରି ଜାଗର ପାଇଁ ସକାଳୁ ସକାଳୁ ପରି ଉଠିଗଲେ। ତ ମୁଁ ପରୀଙ୍କୁ ନେଇ ଦେଇଥିଲି ଦହି ଆଉ ଲାଣ୍ଡି ବଗୁଲି ସରବତ। ପରି ପିଇ ରେଡ଼ି ହେଇଗଲେ ଯିବା ପାଇଁ ମନ୍ଦିର। ପରି ଆଉ ମୁଁ ରେଡ଼ି ହେଇଗଲୁ। ତ ସେଠି ଯାଇ ମନ୍ଦିରରେ ଟିକେ ଧାଡ଼ିରେ ବହୁତ ସମୟ ଠିଆ ହେଲା ପରେ ଠାକୁରଙ୍କ ଦର୍ଶନ ମିଳିଲା। ତାପରେ ମୁଁ ଟିକେ ଦୀପ ବସେଇଦେଲି ଠାକୁରଙ୍କ ପାଖରେ ଦର୍ଶନ କରିସାରିଲା ପରେ। ଆଉ ଟିକେ ସେଠି ଦେଖିଲି ମହବତ କା ସରବତ ବିକା ହେଉଥିଲା। ତ ମହବତ କା ସରବତ ଭିଡ଼ିଓରେ ବହୁତ ଦେଖିଥିଲି ଫେମସ୍। ତ ମୁଁ ଭାବିଲି ଟିକେ ଟ୍ରାଏ କରିବା, ଟେଷ୍ଟ କରିବା କେମିତି ଲାଗୁଛି। ପରୀଙ୍କୁ ଦେଲି, ପରି ପିଇ କହିଲେ ମାମା ଭଲ ଲାଗୁଛି ବୋଲି। ତ ତାପରେ ମୁଁ ବି ଟିକେ ଟ୍ରାଏ କରିଦେଲି ମହବତ କା ସରବତ। ତାପରେ ସେଇଠୁ ଆସିଲା ବେଳେ ପରି କହିଲେ ବାଟରେ ମାମା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ପରି ଟିକେ ଆଇସ୍କ୍ରିମ୍ ଖାଇଦେଲେ ଆଉ ମୁଁ ଯେହେତୁ ଗୁପଚୁପ୍ ଟିକେ ଖାଇନାହିଁ, ସେଥିପାଇଁ ଜମା କିଛି ଭଲ ଲାଗୁନଥିଲା। ତ ବାଟରେ ଟିକେ ଗୁପଚୁପ୍ ଦେଖିଦେଲି, ତ ଗୁପଚୁପ୍ ବି ଟିକେ ଖାଇଦେଲି। ତ ସନ୍ଧ୍ୟାବେଳେ ରେଡ଼ି ହେଇ ବାହାରିଗଲୁ ଜାଗର ପଡ଼ିଆକୁ ଜାଗର ଜାଳିବା ପାଇଁ। ତେଲ, ଦୀପ ଆଉ ବଳିତା ସବୁ ଧରିକି ଡେସରି ବାହାରିଗଲୁ ଜାଗର ଜାଳିବା ପାଇଁ। ତ ଜାଗର ପଡ଼ିଆରେ ଯାଇ ଜାଗର ଜାଳିଦେଲୁ, ଫଟୋ ଉଠାଇଥିଲୁ, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି।